ଭକ୍ତି ଏପରି ଏକ ପଥ, ଯାହା ଆମକୁ ଈଶ୍ୱରଙ୍କର ନିକଟତର କରେ ଏବଂ ତାଙ୍କ ସହିତ ସଂଯୋଗ ସ୍ଥାପନ କରିବାର ସୁଯୋଗ ଦିଏ। ଭକ୍ତି ମାଧ୍ୟମରେ ଆମେ ଆମର ମନ, ଶରୀର ଏବଂ ଆତ୍ମାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଥାଉ ଓ ତାଙ୍କର କୃପା ଏବଂ ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରୁ। ଭକ୍ତି ଅନେକ ରୂପ ନେଇପାରେ, ଯେପରିକି ପୂଜା, ଆରାଧନା, ସେବା ଏବଂ ଧ୍ୟାନ। ଏହି ସମସ୍ତ ରୂପରେ ଆମେ ନିଜକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରୁ ଏବଂ ତାଙ୍କର ମହିମା ଓ ଅନୁଗ୍ରହକୁ ଅନୁଭବ କରୁ। ଭକ୍ତି ମାଧ୍ୟମରେ ଆମେ ଆମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବା ଏବଂ ନିଜକୁ ଅଧିକ ଶାନ୍ତ, ସନ୍ତୁଷ୍ଟ ଏବଂ ଖୁସି ରଖିପାରିବା। ଈଶ୍ୱରଙ୍କର କୃପା ଓ ଆଶୀର୍ବାଦ ପାଇବାରେ ଭକ୍ତି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ ପଥ, ଯାହା ଆମ ଜୀବନର ଉଦ୍ଦେଶ୍ୟକୁ ବୁଝିବା ଏବଂ ତାହାକୁ ପୂରଣ କରିବାରେ ସାହାଯ୍ୟ କରେ। ଭକ୍ତିର ପଥ ହେଉଛି ଈଶ୍ୱରଙ୍କ ପ୍ରତି ପ୍ରେମ, ଭକ୍ତି ଏବଂ ବିଶ୍ୱାସର ଭାବନା। ଭକ୍ତି ମାର୍ଗ ମାଧ୍ୟମରେ ଆମେ ଈଶ୍ୱରଙ୍କ ସହିତ ଏକ ଗଭୀର ସମ୍ପର୍କ ସ୍ଥାପନ କରିପାରିବା ଏବଂ ଏକ ଆଧ୍ୟାତ୍ମିକ ଜୀବନଯାପନ କରିପାରିବା। ନିଜକୁ ପବିତ୍ର କରିବା ସଙ୍ଗେ ସଙ୍ଗେ ଆତ୍ମବିକାଶ ହାସଲ କରିବାକୁ ଚେଷ୍ଟା କରିବା। ଈଶ୍ୱରଙ୍କର କୃପା ଓ ଆଶୀର୍ବାଦ ପାଇବାରେ ଭକ୍ତି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ ପଥ, ଯାହା ଆମ ଜୀବନର ଉଦ୍ଦେଶ୍ୟକୁ ବୁଝିବା ଏବଂ ତାହାକୁ ପୂରଣ କରିବାରେ ସାହାଯ୍ୟ କରେ। ଭକ୍ତିର ପଥ ହେଉଛି ଈଶ୍ୱରଙ୍କ ପ୍ରତି ପ୍ରେମ, ଭକ୍ତି ଏବଂ ବିଶ୍ୱାସର ଭାବନା। ଭକ୍ତି ମାର୍ଗ ମାଧ୍ୟମରେ ଆମେ ଈଶ୍ୱରଙ୍କ ସହିତ ଏକ ଗଭୀର ସମ୍ପର୍କ ସ୍ଥାପନ କରିପାରିବା ଏବଂ ଏକ ଆଧ୍ୟାତ୍ମିକ ଜୀବନଯାପନ କରିପାରିବା। ନିଜକୁ ପବିତ୍ର କରିବା ସଙ୍ଗେ ସଙ୍ଗେ ଆତ୍ମବିକାଶ ହାସଲ କରିବାକୁ ଚେଷ୍ଟା କରିବା। ଆମର କାର୍ଯ୍ୟ, ଆଚରଣ, ମନୋଭାବ ଏବଂ ଚିନ୍ତାଧାରା ଆମ ଜୀବନକୁ ଗଢ଼ି ତୋଳେ। ଆମେ କ'ଣ ହେବାକୁ ଚାହୁଁଛେ, ତାହାକୁ ସେ ତିଆରି କରିବାରେ ଶ୍ରେଷ୍ଠ ଭୂମିକା ନେଇଥାଏ। ଆମର କାର୍ଯ୍ୟ ଆମର ବ୍ୟକ୍ତିତ୍ୱକୁ ପ୍ରତିଫଳିତ କରେ ଏବଂ ଆମର ବାଣୀ ଆମର ଚିନ୍ତାଧାରାକୁ ପ୍ରକାଶ କରେ। ଆମର ଆଚରଣ ଆମ ସମ୍ପର୍କକୁ ଗଢ଼େ ଓ ଆମର ଚିନ୍ତାଧାରା ଆମର ଭବିଷ୍ୟତକୁ ଗଢ଼ି ତୋଳେ। ଯେତେବେଳେ ଆମେ ସକାରାତ୍ମକ କାର୍ଯ୍ୟ କରୁ, ସକାରାତ୍ମକ କଥା କହୁ, ସକାରାତ୍ମକ ଆଚରଣ କରୁ ଏବଂ ସକାରାତ୍ମକ ଚିନ୍ତାଧାରା ରଖୁ, ସେତେବେଳେ ଆମେ ଏକ ସକାରାତ୍ମକ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ ହୋଇଥାଉ। ତେଣୁ ଆମେ ଆମର କାର୍ଯ୍ୟ, ଆଚରଣ, ମନୋଭାବ ଏବଂ ଚିନ୍ତାଧାରା ପ୍ରତି ଧ୍ୟାନ ଦେବା ଏବଂ ସେଗୁଡ଼ିକୁ ସକାରାତ୍ମକ ଏବଂ ଆକର୍ଷଣୀୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସାହାଯ୍ୟରେ ଆମେ ଏକ ଉତ୍ତମ ବ୍ୟକ୍ତିତ୍ୱ ହୋଇପାରିବା ଏବଂ ଆମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବା। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରେରଣାଦାୟକ ଚିନ୍ତାଧାରା। ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଦ୍ୱାରା ଆମକୁ ଜୀବନର ଆହ୍ୱାନ ଗୁଡ଼ିକର ସମ୍ମୁଖୀନ ହେବା ଏବଂ ଆମର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଦ୍ୱାରା ଆମର ଆତ୍ମବିଶ୍ୱାସ ହୁଏ ଯେ ଆମ ଜୀବନରେ କିଛି ବଡ଼ ଏବଂ ଭଲ ଘଟିବାକୁ ଯାଉଛି ଓ ଏହା ଆମକୁ ଆଶା ଓ ଉତ୍ସାହରେ ଭରି ଦେଇଥାଏ। ନିଜ ଉପରେ ବିଶ୍ୱାସ ରଖିବା ଦ୍ୱାରା ଆମେ ଆମର ଲକ୍ଷ୍ୟ ହାସଲ କରିବା ଏବଂ ଆମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବା ବୋଲି ବିଶ୍ୱାସ ହୋଇଥାଏ। ତେଣୁ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଓ ଭରସା କରି ଏବଂ ନିଜ ଉପରେ ଆତ୍ମବିଶ୍ୱାସ ରଖି ନିଜ କର୍ମ କରି ଚାଲିଲେ ଜୀବନ ଏକ ସରସ, ସୁନ୍ଦର ଏବଂ ସରଳ ହୋଇଥାଏ। କେତେକ କ୍ଷେତ୍ରରେ ଆମର ଭୁଲ ନିଷ୍ପତ୍ତି ନେବାରେ ଆମକୁ ଆମ ଜୀବନ ଏକ ବୋଝ ଭଳି ଅନୁଭବ ହୁଏ ଏବଂ ଜୀବନ ଜିଇବାରେ ଅସହଜ ଲାଗେ। ପ୍ରକୃତରେ ଦେଖିବାକୁ ଗଲେ ଜୀବନକୁ ଏକ ବୋଝ ବୋଲି ବିବେଚନା କରିବା ଉଚିତ ନୁହେଁ। ଜୀବନ ଏକ ସୁନ୍ଦର ଏବଂ ମୂଲ୍ୟବାନ ଉପହାର, ଯେଉଁଥିରେ ଆମେ ଅନେକ ସୁଯୋଗ ଏବଂ ଅଭିଜ୍ଞତା ପାଇଥାଉ। ଜୀବନରେ ଚ୍ୟାଲେଞ୍ଜ ଏବଂ କଷ୍ଟ ଆସେ, କିନ୍ତୁ ଆମେ ସେଗୁଡ଼ିକୁ ବୋଝ ଭାବରେ ଦେଖିବା ଉଚିତ ନୁହେଁ, ବରଂ ଆମେ ସେଗୁଡ଼ିକୁ ଶିଖିବା ଏବଂ ଅଭିବୃଦ୍ଧିର ସୁଯୋଗ ଭାବରେ ଦେଖିବା ଉଚିତ। ଜୀବନକୁ ଏକ ବୋଝ ଭାବରେ ଭାବିବା ଆମ ମନରେ ନକାରାତ୍ମକତା ଏବଂ ଚାପ ସୃଷ୍ଟି କରିପାରେ, ବରଂ ଆମେ ଜୀବନକୁ ଏକ ସୁନ୍ଦର ଏବଂ ରୋମାଞ୍ଚକର ଯାତ୍ରା ଭାବରେ ଦେଖିବା ଉଚିତ, ଯେଉଁଥିରେ ଆମେ ନୂଆ ଜିନିଷ ଶିଖିବା, ନୂଆ ଲୋକଙ୍କୁ ଭେଟିବା ଏବଂ ନୂଆ ଅଭିଜ୍ଞତା ହାସଲ କରିବାର ସୁଯୋଗ ପାଇଥାଉ। ତେଣୁ ଆସନ୍ତୁ, ଜୀବନକୁ ଏକ ବୋଝ ବୋଲି ନ ଭାବି ଏହାକୁ ଏକ ସୁନ୍ଦର ଏବଂ ମୂଲ୍ୟବାନ ଉପହାର ଭାବରେ ଦେଖିବା ଏବଂ ଏହାର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଏକ ନୂତନ ସୁଯୋଗ ସଦୃଶ। ଯଦି ଆମେ ଏହାକୁ ଚିହ୍ନି ନ ପାରିବା କିମ୍ବା ସଦୁପଯୋଗ ନ କରିବା, ତେବେ ମନେ ରଖନ୍ତୁ, ଅନ୍ୟ କେହି ଏହାର ଫାଇଦା ନେଇଯିବେ। ତେଣୁ ଆମ ଚାରିପାଖରେ ଥିବା ସୁଯୋଗ ଗୁଡ଼ିକୁ ଚିହ୍ନିବା ଏବଂ ଏହାର ସୁଯୋଗ ନେବା ପାଇଁ ଆମେ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ଜୀବନରେ ସମସ୍ୟାର ସମ୍ମୁଖୀନ ହେବା ସ୍ୱାଭାବିକ। ଏହା ଜୀବନର ଏକ ଅଂଶ। ସମସ୍ୟା ଗୁଡ଼ିକ ଆମକୁ ଆହୁରି ଶକ୍ତିଶାଳୀ କରିଥାଏ ଏବଂ ନୂଆ କିଛି ଶିଖିବାରେ ସାହାଯ୍ୟ କରିଥାଏ। ସମସ୍ୟାକୁ ଭୟ କରିବା ପରିବର୍ତ୍ତେ ସଠିକ୍ ଉପାୟ ହେଉଛି ଏହାକୁ ସମାଧାନ କରିବା। ଯେତେବେଳେ ଆମେ ସମସ୍ୟାକୁ ଭୟ କରୁ, ସେତେବେଳେ ଆମ ମନରେ ନକାରାତ୍ମକ ଚିନ୍ତାଧାରା ଆସେ ଏବଂ ଆମର ସମସ୍ୟା ଆହୁରି ବଢ଼ିଯାଏ। କିନ୍ତୁ ଯେତେବେଳେ ଆମେ ସମସ୍ୟାର ସାମ୍ନା କରିଥାଉ, ସେତେବେଳେ ଆମେ ସେଗୁଡ଼ିକୁ ସମାଧାନ କରିବା ପାଇଁ ସକାରାତ୍ମକ ଏବଂ ସାହସିକ ଉପାୟମାନ ଆମ ମନ ଭିତରେ ଆସେ ଓ ଏହାର ସମାଧାନ ହୋଇଯାଏ। ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସତ୍ୟକୁ ପ୍ରତିଫଳିତ କରେ ଯେ ଆମ ଜୀବନର ଦିଗ ଯାହା ହେଉନା କାହିଁକି, ଆମକୁ ନିୟତିର ନିୟମକୁ ସମ୍ମାନ ଦେଇ, ଭଗବାନଙ୍କ ଉପରେ ବିଶ୍ୱାସ ରଖି, ନିଜ କର୍ମକୁ ପାଥେୟ କରି ଆଗକୁ ବଢ଼ିବାକୁ ପଡ଼ିବ। ଏହା ଜୀବନର ଅନିଶ୍ଚିତତା ଏବଂ ଆହ୍ୱାନ ଗୁଡ଼ିକର ମୁକାବିଲା କରିବାରେ ସାହାଯ୍ୟ କରେ।